ଦେଖନ୍ତୁ, ଏଇ ଦୁଇ ତିନି ଦିନ ଧରିକି ଯେଉଁ ବର୍ଷାଟି ହେଲା, ଆମେ ପୁରା ଆଲର୍ଟ ଅଛୁ। ଜିଲ୍ଲାପାଳମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସବୁ ଖବର ସବୁ ଜାଗାରେ ରଖାହେଇଛି। ଆପଣ ଜାଣିଛନ୍ତି ଇଏ ଦୁଇ ତିନି ଦିନ ଧରିକି ଜୋର ବର୍ଷା ବିଭିନ୍ନ ଜାଗାରେ ହେଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଛନ୍ତି ପାହାଡ଼ରୁ ପାଣି ସିଧାସଳଖ ଭାବରେ ଚାଲିଆସେ ଏବଂ ଲୋ ଲେବୁଲ୍ ବ୍ରିଜ୍ ଗୁଡ଼ାକ ଯେଉଁଟା ଅଛି ବହୁତ ସମୟ ଧରିକିରି ସେ ବୁଡ଼ିକି ଥାଏ। ସେଥିରେ ଲୋକଙ୍କ ଯିବା ଆସିବା ଅନ୍ୟାନ୍ୟ କଥାରେ ଅସୁବିଧା ହେଇଛି ଏବଂ ଜାଗା ଜାଗାରେ ଲୋକମାନଙ୍କୁ ସବୁ ରଖାଯାଇଥିଲା ବିଭିନ୍ନ ଜାଗାରେ। ସେଠିକାର ବର୍ତ୍ତମାନ ସ୍ଥିତି ଠିକ୍ ଅଛି, କେତେ ଗୁଡ଼ାକ ପୋଲ ୱାସ୍ ଆଉଟ୍ ହେଇଛି, ଅନ୍ୟାନ୍ୟ କଥା ହେଇଛି, ଆଉ ସେଥିରେ କଲେକ୍ଟର ସେମାନଙ୍କ ଡିଟେଲ୍ସ ରିପୋର୍ଟ ଆସିବ। ବଲାଙ୍ଗୀରରେ ଗୋଟେ ଜାଗାରେ ଗୋଟେ ପରିବାର ଲୋକ ଯାଇଥିଲେ କିଛି ସାମାଜିକ କାର୍ଯ୍ୟକ୍ରମରେ ମିଶିବା ପାଇଁ, ସେଇଠି ତାଙ୍କ ପୁରୁଣା ଘରେ ଥିଲେ ଗୋଟେ, ତାଙ୍କର ସେମାନେ ମୋଟାମୋଟି ଉଠିଯାଇଥିଲେ ସେ ଜାଗାରୁ, କିନ୍ତୁ ସେଦିନ ଯେଉଁ ଫଙ୍କସନ୍କୁ ଯାଇଥିଲେ ସେମାନେ ସେଠି କେଉଁଠି ବୋଧେ ଜଣାପଡ଼ୁଛି ଗୋଟେ ତାଙ୍କର ଯେଉଁ ପୁରୁଣା ଘରଟା ଥିଲା ସେଠି ଥିଲେ ଚାରିଜଣ। କାନ୍ଥ ପଡ଼ିକିରି ମୋଟାମୋଟି ଭାବରେ ଦୁଇଟା ଲୋକ ମୃତ୍ୟୁବରଣ କରିଛନ୍ତି ଆଉ ଦୁଇଟା ମେଡ଼ିକାଲରେ ଥିଲେ, ଭଲ ହେଲେଣି। ଏବଂ ଆପଣ ଯେଉଁ କଥା କହୁଥିଲେ ଗନ୍ଧିଆ ଏବଂ ଏଠି ଢେଙ୍କାନାଳ ଜିଲ୍ଲାରେ, ସେଠି ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ରାସ୍ତାଘାଟ ଧୋଇଯାଇଛି ଆଉ ସେଠି କିଛି ଲୋକଙ୍କୁ ଏଭାକୁଏଟ୍ କରାଯାଇଥିଲା। ବରଗଡ଼ରେ ଲାଷ୍ଟରେ ଗୋଟେ ବ୍ଲକରେ ବହୁତ ଭଲ ବର୍ଷା, ବହୁତ ଜୋର ବର୍ଷା ହୋଇଥିଲା। ବର୍ତ୍ତମାନ ଜାଗାରେ ଯେଉଁ ଜାଗାରେ ଲୋକଙ୍କୁ ରଖାହେଇଥିଲା ସେ ଜାଗାରେ ଆଉ ଲୋକ ନାହାନ୍ତି, ସେ ଖାଇବା ପିଇବା ଦେଇକି ଲୋକ ରଖାହେଇଥିଲା। ବର୍ତ୍ତମାନ ମୋଟାମୋଟି ସ୍ଥିତି ଠିକ୍ ଅଛି।